ରାଜ୍ୟ ନିର୍ବାଚନ କମିଶନଙ୍କ ପାଖକୁ ତାଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଆସିଥିଲୁ ବିଜେପି ଓବିସି ମୋର୍ଚ୍ଚା ତରଫରୁ, ଯେ ଏ ଯେଉଁ ପଞ୍ଚାୟତ ନିର୍ବାଚନ ପାଇଁ ଚିଠା ସଂରକ୍ଷଣ ତାଲିକା ପ୍ରକାଶନ ହୋଇଛି, ତା'ର ବ୍ୟାପକ ଅବ୍ୟବସ୍ଥା ହୋଇଛି, ଅବ୍ୟବସ୍ଥା ଜାଣିଜାଣି ଅବ୍ୟବସ୍ଥା ହୋଇଛି ବୋଲି ଆପଣମାନେ ଯେ କେହି ଅନୁମାନ କରିପାରିବେ। ଚାରି ଚାରିଟା ଜିଲ୍ଲାରେ ଜିଲ୍ଲା ପରିଷଦ ସଂରକ୍ଷଣ ଓବିସି ପାଇଁ ଓବିସି କ୍ଷେତ୍ରରେ ନିଲ୍, ଏଭଳି ଜିଲ୍ଲା ଅଛି, ଅଧ୍ୟକ୍ଷ ହେଉଛନ୍ତି ଓବିସି, ସେ ଜିଲ୍ଲାରେ ଜଣେ ବି ଓବିସି ଗୋଟେ ସିଟ୍ ବି ଓବିସି ପାଇଁ ସଂରକ୍ଷଣ ନାହିଁ। କେତେକ ପଞ୍ଚାୟତ ସମିତି ଗୋଟିଏ ବି ଓବିସି ପାଇଁ ସଂରକ୍ଷଣ ନାହିଁ, କେତେକ କ୍ଷେତ୍ରରେ ସମିତି ଅଧ୍ୟକ୍ଷ ଓବିସି ଅଛି। ଏହାକୁ କି ପ୍ରକାର ତ୍ରୁଟି କୁହାଯାଇପାରିବ? ରାଜ୍ୟ ସରକାର ଯେଉଁ ସଂଶୋଧନ କଲେ, ସେ ସଂଶୋଧନରେ 52 ଭାଗ ଜନସଂଖ୍ୟା ବିଶିଷ୍ଟ ଓବିସି ମାନେ ସବୁଠୁ ପ୍ରଭାବିତ ହେଲେ। ଗତ 5ଟା ନିର୍ବାଚନ ଆମେ 27%ରେ ଓବିସି ମାନେ ନିର୍ବାଚନ ଲଢ଼ିଥିଲେ, ସଂରକ୍ଷଣ ପାଇଥିଲେ। ଏବେ ଯଦି ସରକାର କୋର୍ଟର ନିଷ୍ପତ୍ତିକୁ ଆଳ ଦେଖାଇକରି କହିଲେ ଯେ କମିବ, ସେଟା କେତେ ପର୍ଯ୍ୟନ୍ତ କମିବ? ରାଜନୀତିକରି କହିଲେ 27% ସଂରକ୍ଷଣ ଦିଆଯିବ ଓବିସି ମାନଙ୍କୁ, ସର୍ବନିମ୍ନଟା କେତେ କହିଲେ ନାହିଁ, ବରଂ ତାଙ୍କ ସେ ନିଷ୍ପତ୍ତି ନିର୍ଦ୍ଦେଶନାମାରେ ଅଫିସରମାନଙ୍କୁ ଲେଖିଲେ ଯେଉଁଠି ଯେଭଳି ହେବ ସେଭଳି ଅଧିକାରୀମାନେ ନିଷ୍ପତ୍ତି ନେଇପାରିବେ। ଅର୍ଥ ବ୍ୟୁରୋକ୍ରାଟମାନଙ୍କୁ ସମ୍ପୂର୍ଣ୍ଣ ଅଧିକାର ଦିଆଗଲା ମନମାନି କରିବା ପାଇଁ। ତା ଫଳରେ 52 ଭାଗ ପଛୁଆ ବର୍ଗ ଏ ରାଜ୍ୟରେ ତାଙ୍କ ସାମ୍ବିଧାନିକ ଅଧିକାରରୁ ବଞ୍ଚିତ ହେଲେ, ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଲେ, ଏବଂ ତାଙ୍କ ପାଇଁ ଏଇଟା ଗୋଟେ ଅସମ୍ମାନଜନକ ଅପମାନିତ କଥା ବୋଲି ଆମେ ଅଭିଯୋଗ କରିବାକୁ ଚାହୁଁଛୁ। ଏବେ ବି ସମୟ ଅଛି ତାଲିକା ଫାଇନାଲ ପ୍ରକାଶନ ପାଇଁ। ଆମେ ରାଜ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କଲୁ ଯେ ଆପଣ ନିର୍ଦ୍ଦେଶ ଦିଅନ୍ତୁ, ଏଇ ଯେଉଁ ଭୁଲ ଗୁରୁଚାଣ୍ଡାଳ ଦୋଷ ହୋଇଛି ଏହାର ସୁଧାର କରାଯାଉ, ଏବଂ ଓବିସିମାନଙ୍କ ପାଇଁ ପ୍ରକୃତରେ ସଂରକ୍ଷଣ କେତେ ତାହା ରାଜ୍ୟ ସରକାର ସ୍ପଷ୍ଟ କରନ୍ତୁ, ସେହି ଅନୁସାରେ ତାଲିକା ପ୍ରକାଶନ କରନ୍ତୁ।